ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସୂଚନାଯୋଗ୍ୟ, ମେ 18 ତାରିଖ ଦିନ ବୋର୍ଡ଼ କର୍ତ୍ତୃପକ୍ଷ ୱେବସାଇଟ୍ରୁ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାର କୌଶଳ ପ୍ରଦର୍ଶନ କରିଥିଲେ। ସେହିଦିନ କଟକ ଜିଲ୍ଲା ଶିକ୍ଷାଧିକାରୀ 10 ଜଣ ହେଡ଼ମାଷ୍ଟର ଏବଂ 10 ଜଣ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ଡକାଇ ପରୀକ୍ଷାମୂଳକ ଭାବେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାର କୌଶଳ ଦେଖାଇଥିଲେ। ଆହୁରି ମଧ୍ୟ ସୂଚନା ମିଳିଥିଲା ଯେ ମେ 24 ତାରିଖରେ ବୋର୍ଡ଼ ପକ୍ଷରୁ ପୁଣି ଡେମୋ ପ୍ରଦର୍ଶନ କରିବାର ଯୋଜନା ରହିଛି। ଡେମୋ ପ୍ରଦର୍ଶନ ପରେ ଆସନ୍ତା 25 ତାରିଖ ରେଜଲ୍ଟର ତାରିଖ ଘୋଷଣା କରିବାର ଅଧିକ ସମ୍ଭାବନା ରହିଛି। ଯଦି ସେହିଦିନ ରେଜଲ୍ଟ ଘୋଷଣାର ତାରିଖ ଘୋଷଣା ହୋଇନପାରେ, ତେବେ ମେ 27 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟର ତାରିଖ ଘୋଷଣା କରିବାର ଅଧିକ ସମ୍ଭାବନା ରହିଛି। ତାରିଖ ଘୋଷଣାର 4-5 ଦିନ ଭିତରେ ରେଜଲ୍ଟ ଘୋଷଣା ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। Thanks for watching.